ମୟୂରଭଞ୍ଜ ଓଡ଼ିଶାର ଉତ୍ତର ଭାଗରେ ଅବସ୍ଥିତ ଏକ ଗର୍ବିତ ବନ୍ୟଜୀବନ ଓ ସଭ୍ୟତାର ସାକ୍ଷୀ। ସେହି ଜିଲ୍ଲା ହେଉଛି ମୟୂରଭଞ୍ଜ। ଶିମିଳିପାଳର ଘନ ଅରଣ୍ୟ, ନୀଳ ପାହାଡ଼, ଝରଣା ଓ ଜଳପ୍ରପାତ ଏବଂ ଆଦିବାସୀ ଜୀବନଶୈଳୀ ଏବଂ ଗୌରବମୟ ଇତିହାସ ମୟୂରଭଞ୍ଜକୁ କରିଛି ଓଡ଼ିଶାର ଏକ ଅନନ୍ୟ ପରିଚୟ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମୟୂରଭଞ୍ଜ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୟୂରଭଞ୍ଜ ଜିଲ୍ଲାର ସୀମାକୁ ଝାଡ଼ଖଣ୍ଡ, ବାଲେଶ୍ୱର, କେନ୍ଦୁଝର ଏବଂ ଜଗତସିଂହପୁର ଜିଲ୍ଲା ଲାଗି ରହିଛି। ଏହି ଜିଲ୍ଲା ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲା ଅଟେ। ଏହି ଜିଲ୍ଲାର କ୍ଷେତ୍ରଫଳ ପ୍ରାୟ 10,418 ସ୍କୋୟାର କିଲୋମିଟର ଅଟେ। ଭାଷା ଓ ସଂସ୍କୃତି। ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ଭାଷା ହେଉଛି ଓଡ଼ିଆ, ତଥାପି ସାନ୍ତାଳୀ, ହୋ, ହିନ୍ଦୀ ଏବଂ ଇଂରାଜୀ ମଧ୍ୟ ବ୍ୟବହାର ହୁଏ। ସହରଗୁଡ଼ିକରେ ଓଡ଼ିଆ ଭାଷାର ପ୍ରୟୋଗ ହୁଏ। ଛଉ ନୃତ୍ୟ ମୟୂରଭଞ୍ଜର ସବୁଠାରୁ ବଡ଼ ସାଂସ୍କୃତିକ ଗର୍ବ ଅଟେ। ଲୋକସଂଖ୍ୟା ଓ ସାମାଜିକ ଜୀବନ। ମୟୂରଭଞ୍ଜ ଜିଲ୍ଲାର ମୋଟ ଲୋକସଂଖ୍ୟା ପ୍ରାୟ 25 ଲକ୍ଷରୁ ଅଧିକ। ଏହା ଓଡ଼ିଶାର ସବୁଠାରୁ ଆଦିବାସୀ ଜନସଂଖ୍ୟା ଥିବା ଜିଲ୍ଲା। ସାନ୍ତାଳ, ହୋ, ବାଥୁଡ଼ି, କୋଲ୍ହା ଏବଂ ମୁଣ୍ଡା ପରି ଜନଜାତି ଏଠାର ସାମାଜିକ ଜୀବନର ମୂଳ ଆଧାର। ଶିକ୍ଷା ବ୍ୟବସ୍ଥା। ମୟୂରଭଞ୍ଜ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଦ୍ରୁତ ଗତିରେ ଉନ୍ନତି କରୁଛି। ଏମ୍ପିସି ଅଟୋନୋମସ୍ କଲେଜ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି ଏବଂ ନର୍ଥ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏଠିକାର ଗର୍ବ। ଧର୍ମ ଓ ଆସ୍ଥା। ମୟୂରଭଞ୍ଜରେ ହିନ୍ଦୁ ଧର୍ମ ପ୍ରମୁଖ। ଆଦିବାସୀ ଲୋକମାନେ ପ୍ରକୃତି ପୂଜା, ଗ୍ରାମଦେବୀ ଏବଂ ପରମ୍ପରାଗତ ଦେବତାଙ୍କୁ ଭକ୍ତିର ସହିତ ପୂଜା କରନ୍ତି। ଜଳବାୟୁ। ମୟୂରଭଞ୍ଜ ଜିଲ୍ଲାର ଜଳବାୟୁ ମଧ୍ୟମ ଧରଣର। ଗ୍ରୀଷ୍ମରେ ଅଳ୍ପ ଗରମ, ବର୍ଷାରେ ପ୍ରଚୁର ଏବଂ ଶୀତରେ ଖୁବ୍ ସୁଖଦ। ଏହି ଜଳବାୟୁ ଜଙ୍ଗଲ ଓ କୃଷି ପାଇଁ ଅତ୍ୟନ୍ତ ଉପଯୋଗୀ। ଇତିହାସ। ମୟୂରଭଞ୍ଜର ଇତିହାସ ରାଜଶାସନ ଓ ସ୍ୱାଧୀନତା ସଂଗ୍ରାମରେ ଭରପୁର। ଏହି ଜିଲ୍ଲା ପ୍ରଥମେ ଏକ ରାଜ୍ୟ ଭାବେ ପରିଗଣିତ ହୋଇଥିଲା, କିନ୍ତୁ ଭାରତ ସ୍ୱାଧୀନ ହେବା ପରେ ରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ନେତୃତ୍ୱରେ 1949 ମସିହାରେ ମୟୂରଭଞ୍ଜକୁ ଓଡ଼ିଶା ରାଜ୍ୟରେ ମିଶାଇ ଦିଆଯାଇଥିଲା। ଭଞ୍ଜ ବଂଶର ରାଜାମାନେ ଏହି ଜିଲ୍ଲାକୁ ସାଂସ୍କୃତିକ ଓ ଶିକ୍ଷାର ମୁଖ୍ୟ କେନ୍ଦ୍ର କରିଥିଲେ। ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ଭାଷାରେ ଓଲିକି ଲିପିର ସ୍ରଷ୍ଟା ଏହି ମାଟିର ଗର୍ବ। ଅର୍ଥନୀତି। ମୟୂରଭଞ୍ଜ ଜିଲ୍ଲାର ଅର୍ଥନୀତି କୃଷି ଓ ଜଙ୍ଗଲ ଉପରେ ନିର୍ଭରଶୀଳ। ଧାନ, ମକା, ତେଲବୀଜ ଓ ଲାକ୍ଷା ଏଠିକାର ପ୍ରମୁଖ ଉତ୍ପାଦ। ଏହି ଜିଲ୍ଲା ଲୁହାପଥର ଖଣି ପାଇଁ ପ୍ରସିଦ୍ଧ ଅଟେ। ଏହାକୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଦ୍ୱାରା ଖନନ କରାଯାଇଥିଲା। ଏହା ବ୍ୟତୀତ ପେପର ମିଲ୍, ସବାଇ ଘାସ ଓ ହସ୍ତଶିଳ୍ପ ଏଠିକାର ମୁଖ୍ୟ ଉତ୍ସ। ପରିବହନ। ମୟୂରଭଞ୍ଜ ସଡ଼କ ଓ ରେଳ ମାର୍ଗରେ ଭଲ ଭାବରେ ସଂଯୁକ୍ତ। ବାରିପଦା ଏହି ଜିଲ୍ଲାର ମୁଖ୍ୟ ସହର ଓ କେନ୍ଦ୍ର। ଏଠିକାର ବାହନ ପଞ୍ଜୀକରଣ ନମ୍ବର OD11 ଅଟେ। ପର୍ଯ୍ୟଟନ ସ୍ଥଳ। ମୟୂରଭଞ୍ଜ ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳ ରହିଛି, ଯାହାକି ବାରିପଦା ଜଗନ୍ନାଥ ମନ୍ଦିର, ମା କିଚକେଶ୍ୱରୀ ମନ୍ଦିର, ଶିମିଳିପାଳ ଜାତୀୟ ଉଦ୍ୟାନ, ଦେବକୁଣ୍ଡ, ଭୀମକୁଣ୍ଡ ଓ ବଡ଼େପାଣି ଜଳପ୍ରପାତ ପରି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ପର୍ବପର୍ବାଣୀ। ମୟୂରଭଞ୍ଜର ପର୍ବମାନେ ମାଘ ପର୍ବ, ସୋହରାଏ, କରମ ପର୍ବ ଏବଂ ଦୁର୍ଗା ପୂଜା ଏବଂ ବାରିପଦା ରଥଯାତ୍ରା ଖୁବ୍ ଆନନ୍ଦରେ ପାଳନ କରାଯାଏ। ଏହି ଜିଲ୍ଲା ତାର ଛଉ ଏବଂ ଝୁମ୍ ନୃତ୍ୟ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ପ୍ରତ୍ୟେକ ପର୍ବରେ ଲୋକ ସଂସ୍କୃତିର ଜୀବନ ପ୍ରତିଛବି ଦେଖିବାକୁ ମିଳେ। ମୟୂରଭଞ୍ଜ କେବଳ ଜିଲ୍ଲା ନୁହେଁ, ଏହା ଏକ ସାଂସ୍କୃତିକ ଏକ ଅପାର ପର୍ବ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବଂ ନେକ୍ସଟ ଭିଡ଼ିଓରେ ଆପଣମାନେ କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ।